ଆଜ୍ଞା ଆପଣ ଦେଖୁଥିବେ କି 51 ଦିନ ହେଇଗଲାଣି, 51 ଡେଜ୍ ହେଲାଣି, ଫିର୍ ବି ମୋତେ କୌଣସି ପ୍ରକାର ମୋତେ ସାହାଯ୍ୟ ମିଳୁନି। ଆପଣ ଦେଖୁଥିବେ ଗୋଟେ ଛୋଟ ଛୁଆଟା ଘରେ ମୁଁ ଛାଡ଼ିକି ଆସିଛି, 51 ଦିନ ହେଲାଣି, ଆମ ଭିତରେ କେତେ ମାନେ କଷ୍ଟ ହେଉଥିବ, ଆମେ କେଉଁ ଟାଇପ୍ର ପ୍ରବ୍ଲେମ୍ରେ ଅଛୁ, ବଟ୍ କିଏ ବି ଗୋଟେ ଦିନ ଆସି ଦେଖୁନାହାନ୍ତି। ଯେହେତୁ ମୁଁ ଏଥିପାଇଁ ନିଷ୍ପତ୍ତି ନେଲି, କାରଣ ଆଗାମୀ ଦିନକୁ ମୋତେ ଯଦି ଯଦି ନ୍ୟାୟ ଯଦି ମିଳୁନି, ତ ମୁଁ ନିଶ୍ଚିତ ମାନେ ଲିଖିତ ଆକାରରେ ରାଷ୍ଟ୍ରପତି କୁ ଜଣେବି, ଆଖି ଆତ୍ମ ମାନେ ଭିକ୍ଷା ଯେଉଁ ଅଛି ସେଇଟା ମୁଁ ତାଙ୍କୁ ନିବେଦନ ଜଣେଇବି କି ମୋ ଦେହ ମୋର ମୋ ପିଲାର ଦେହ ତ୍ୟାଗ କରିବା ପାଇଁ। ଯେହେତୁ ଦେଖୁଛନ୍ତି କି ଡେ ବାଇ ଡେ ବହୁତ କଷ୍ଟ ହେଉଛି, ଦେନ୍ କିଏ ବି ଗୋଟେ ଘଣ୍ଟାଟି ଆସି ମାନେ ଆଟଲିଷ୍ଟ ନ୍ୟାୟ ତ ଦୂର କଥା ପଚାରିବା ପାଇଁ ବି କିଏ ଆସୁନାହାନ୍ତି। ଆଉ ମୁଁ କହିବାକୁ ଚାହୁଁଛି, ଯେହେତୁ 19 ତାରିଖ ଦିନ ବି ଥିଲା, ଦେଖନ୍ତୁ ସେଦିନ ବି ନୋଟିସ ମାନେ ଜାଣିଶୁଣିକି ତାଙ୍କେ ନୋଟିସ ଫେରାଇ ଦେଉଛନ୍ତି, କେମିତି ମୁଁ ହାରାସ ହେବି? ଡେ ବାଇ ଡେ କୋର୍ଟରେ ନା ଡେଟ୍ ବାହାରୁଛି, ନା ଏମିତି ମାନେ ଦିନକୁ ଦିନ ମୋତେ ବହୁତ ଡେଟ୍ ଉପରେ ଡେଟ୍ ଘୁଞ୍ଚୁଛି, ଡେଟ୍ ଉପରେ ଡେଟ୍ ଘୁଞ୍ଚୁଛି, ଡିଲେ ହେଇ ହେଇ ଚାଲିଛି। ଆଜ୍ଞା ମୁଁ କେତେ ଦିନ ଏମିତି ମାନେ ରାସ୍ତା କଡ଼ରେ ଏମିତି ବସିଛି, ମୋର ତ ସବୁ ମାନ ମର୍ଯ୍ଜିଦା ସବୁ ପଳେଇ ଗଲାଣି, ଆଉ କ'ଣ ଅଛି ଆଜ୍ଞା? ମୁଁ ମୁଁ ତ କୋକାଣି କି ହେଇପାରୁନି, ନାଇଦର ମୁଁ ମାନେ ପିଲାର ହେଇପାରୁଛି, ନା ମୁଁ ଏଇଠି ମୁଁ ମୁଁ କାହାର ହେଇପାରୁନି, ମୁଁ ଏଠି ରହିକି ବଞ୍ଚିକି ଆଉ ମୁଁ କ'ଣ କରିବି ଆଜ୍ଞା? ସେଥିଯୋଗୁଁରୁ ମୋତେ ବହୁତ କଷ୍ଟ ହେଉଛି, ମୋ ପିଲା ପାଇଁ ବି ବହୁତ ପେନ୍ଫୁଲ୍ ହେଉଛି, ଫାଇନାନ୍ସିଆଲି ବି ମୁଁ ହାରାସ ହେଉଛି, ସବୁ ପ୍ରକାର ମୁଁ ହାରାସ ହେଉଛି। ସେଥିଯୋଗୁଁରୁ ମୁଁ ଫିଲ୍ କରୁଛି କି ଆଗାମୀ ଦିନରେ ରାଷ୍ଟ୍ରପତିକୁ ଗୋଟେ ମୋ ଲାଷ୍ଟ ଜିନିଷ ରହିବ କି ମୁଁ ଆତ୍ମ ଭିକ୍ଷା କରିବି, ମୋ ଦେହ ମୋ ପିଲାର ମୋର ଦେହ ତ୍ୟାଗ କରିକି ଏଇଠି ହିଁ ଶେଷ ହେବୁ ବୋଲିକି।